ସୁପ୍ରଭାତ ପିଲାମାନେ। ଗତକାଲି ଆମେ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା କୋଉଟା, ସେହି ମୋ ପ୍ରିୟ ଜନ୍ମଭୂମିର କବିତାକୁ ଆବୃତ୍ତି କରିଥିଲେ। ଆଜି ତାର ଅର୍ଥକୁ ଭଲ ଭାବରେ ଆମେ ବୁଝିନେବା। ଠିକ୍ ଅଛି ତ? ଏହାର ପ୍ରଥମ ପଙ୍କ୍ତିଟି ହେଉଛି, ଯେଉଁ ଦେଶରେ ଜନମ ମୋର, ଯାହାର କଡ଼େ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ପିଲାମାନେ, ତମେ ନିଶ୍ଚୟ ଜାଣିଥିବ ଆମର ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ହେଉଛି ଭାରତବର୍ଷ। ଅର୍ଥାତ୍ ଯେଉଁ ଦେଶରେ ଜନ୍ମ ମୋର କହିଲେ କୋଉ ଦେଶ? ଆମ ଭାରତବର୍ଷରେ। ଆମ ଭାରତବର୍ଷରେ ଆମେ ଜନ୍ମ ହେଇଛୁ ତ ସେ ହେଉଛି ଆମର ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଜନ୍ମ ମୋର କହିଲେ ଏଇ ପ୍ରିୟ ଭାରତ ବର୍ଷ ମଧ୍ୟରେ ଆମେ ଜନ୍ମ ହେଇଛୁ, ସେ ହେଉଛି ଆମର ଜନ୍ମଭୂମି। ଜନନୀ ଯେପରି ଆମକୁ ତାର ସ୍ନେହ ଶ୍ରଦ୍ଧା ଦେଇ ବଡ଼ କରିଥାଏ, ସେହିପରି ଏହି ମାଟି ମା ମଧ୍ୟ ତାର ପାଣି ପବନ ଦେଇକି ଆମକୁ ବଡ଼ କରିଥାଏ। ତେଣୁ ଆମେ ତାକୁ ଜନନୀ ବୋଲି କହିଥାଉ। ଠିକ ଅଛି? ବିନା ପାଣି ପବନରେ କ'ଣ ଆମେ ବଞ୍ଚିପାରିବା? ଜମା ନୁହେଁ। କାହିଁକି ନା ଆମକୁ ବଞ୍ଚିବାକୁ ହେଲେ ପାଣି ଓ ପବନର ଆବଶ୍ୟକତା ରହିଅଛି, ନାଇଁ କି? ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯେ, ସେହି ତ ମୋର ଜନ୍ମଭୂମି। ଠିକ ଅଛି? ଏହାର ଅର୍ଥ ବୁଝିହେଲା? ତାପରେ ଦେଖିଲ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଡାଳ ଗହନ ବନ, ଗହନ ବନ କହିଲେ ଦେଖ, ଆମ ଭାରତ ବର୍ଷ ମଧ୍ୟରେ ଅନେକ ଗହନ ବନ ଅଛି। ଗହନ ବନ କହିଲେ ଅନେକ ବୃକ୍ଷଲତା, ପାହାଡ଼ ପର୍ବତରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ସବୁଜ ବନକୁ ଗହନ ବନ କୁହାଯାଏ। ଠିକ ଅଛି? ଏହି ଗହନ ବନ ମଧ୍ୟରେ ଅନେକ ତରୁଲତା ରହିଅଛି। ତରୁ ମାନେ ଜାଣିଛ, ତରୁ ହେଉଛି ଗଛ ଆଉ ଲତା ହେଉଛି ଯୋଉ ଯେମିତି ଆମର କଖାରୁ ଲତା, ଲାଉଡଙ୍କ, ସେହିପରିକା ଆମର ଅନେକ ଲତା ମଧ୍ୟ ଏହି ପାହାଡ଼ ପର୍ବତରେ ରହି ଶୋଭା ପାଉଛି। ଆଉ ଏହାରି ମଧ୍ୟରେ, ଏହି ସବୁଜ କାନନ ମଧ୍ୟରେ, ଏହି ସବୁଜ ଜଙ୍ଗଲ ମଧ୍ୟରେ ଅନେକ ପକ୍ଷୀ ଯେଉଁମାନେ ଖୁସିରେ ଗୀତ ଗାଇକି ଉଡ଼ି ବୁଲିକି ଏହାର ଶୋଭାକୁ ବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ତାଙ୍କର ମଧୁର ଗାନକୁ ମଧ୍ୟ ଏହାର ଶୋଭାକୁ ବଢ଼େଇଥାନ୍ତି। ଠିକ ଅଛି ପିଲାମାନେ? ତାହେଲେ ଆଗକୁ ଆମେ ଦେଖିବା। ତାରକା ମିଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କଳିତା ଲଟି ଉଠଇ ହସି। ପିଲାମାନେ, ତମେମାନେ ଦେଖିଥିବ ରାତିରେ ଆମର ଆକାଶରେ କ'ଣ ଦେଖାଯାଏ? ଆମ ଆକାଶରେ ତାରା ଗୁଡ଼ାକ ସବୁ ମିଞ୍ଜି ମିଞ୍ଜି ହୋଇ ଦେଖାଯାଉଥାନ୍ତି, ଯୋଉଟା କି ଅତି ସୁନ୍ଦର ଦେଖାଯାଏ, ନୁହେଁ କି? ରାତିରେ ସେଇ ସୁନ୍ଦର ତାରାମାନଙ୍କୁ ଦେଖି ଆମେ ସମସ୍ତେ ଖୁସି ହେଇଥାଉ। ଆମେ ସେଇ ଯୋଉଦିନ ଚନ୍ଦ୍ରର କିରଣ ପୁରା ସୁନ୍ଦର ଭାବରେ ପଡ଼ିଥାଏ, ଜୋଛନା ଢାଳେ ବିମଳ ଶଶୀ କହିଲେ କ'ଣ? ଜୋଛନା ଢାଳେ ବିମଳ ଶଶୀ କହିଲେ ଜାଣିଛ, ଶଶୀ କହିଲେ ଚନ୍ଦ୍ର। ଏଇ ଚନ୍ଦ୍ରଙ୍କର ସଫା କିରଣ, ବିମଳ କହିଲେ ସ୍ୱଚ୍ଛ, ସ୍ୱଚ୍ଛ କିରଣ ଆମ ଧରାପୃଷ୍ଠରେ ପଡ଼ିକି ଅତି ସୁନ୍ଦର ଦେଖାଯାଏ ଏବଂ ତାରା ଗୁଡ଼ିକ ମିଞ୍ଜି ମିଞ୍ଜି ହୋଇ ଆକାଶରେ ତାର ଶୋଭାକୁ ବର୍ଦ୍ଧନ କରିଥାନ୍ତି, ନାଇଁ କି ପିଲାମାନେ? ରାତିରେ ବହୁତ ସୁନ୍ଦର ଲାଗେ ଯେତେବେଳେ ଚନ୍ଦ୍ର କିରଣ ପଡ଼ିଥାଏ। ଆମର ସୂର୍ଯ୍ୟ ଉପରେ ତାରା ଗୁଡ଼ାକ ମଧ୍ୟ ମିଞ୍ଜି ମିଞ୍ଜି କରୁଥାନ୍ତି, ତା ସହିତ ଚନ୍ଦ୍ରଙ୍କର କିରଣ ମଧ୍ୟ ଆମର ଜନନୀ ଜନ୍ମଭୂମିର ଆମ ପୃଥିବୀ ପୃଷ୍ଠ ମଧ୍ୟରେ ପଡ଼ିକି ଅତି ସୁନ୍ଦର ଦେଖାଯାଉଥାଏ। ତା ସହିତ ଆମ ଏହି ଜନ୍ମ ମାଟି ଉପରେ ଥିବା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଫୁଲ ଫୁଟିକି ତା କଡ଼ରେ ତାର ଶୋଭାକୁ ବର୍ଦ୍ଧନ କରିଥାନ୍ତି। ଆମେ ଯେତେବେଳେ ଚାଲିଯାଉ, ଆମେ ଯେତେବେଳେ ରାସ୍ତାଘାଟରେ ଚାଲି ଯାଇଥାଉ, ଦେଖୁ କେତେ ପ୍ରକାର ଫୁଲ ଫୁଟିଥାଏ। ବର୍ତ୍ତମାନ ବର୍ଷା ଋତୁରେ ଦେଖିବ କେତେ କେଉଁ ଜାଗାରେ ଫୁଲ ଫୁଟିଛି, କେଉଁଠି କାଶତଣ୍ଡି ଫୁଲ ଫୁଟିଛି, ଆଉ କିଏ କେଉଁଠି ପଦ୍ମ ଫୁଲ, ବିଭିନ୍ନ ପ୍ରକାର ଫୁଲ ଫୁଟିଛି। ସେସବୁକୁ ଦେଖିଲେ କ'ଣ ହୁଏ ନା ଆମେ ସବୁ ଖୁସିରେ ମୋହିତ ହେଇଯାଇଥାଉ। ଆମେ ସବୁ ଖୁସିରେ, ଆମେ ସବୁ ଖୁସି ଅନୁଭବ କରିଥାଉ ତାର ଦୃଶ୍ୟକୁ ଦେଖିକି। ଏଇଟା କ'ଣ? ଏ ହେଉଛି ତାର ପ୍ରାକୃତିକ ଶୋଭାକୁ ବଢ଼େଇଥାଏ। କିଏ? ଏଇ ସୂର୍ଯ୍ୟଚନ୍ଦ୍ର ଯେମିତି ଆକାଶର ଶୋଭାକୁ ବଢ଼େଇଥାଏ, ଏଇ ଧରାପୃଷ୍ଠର ସୌନ୍ଦର୍ଯ୍ୟକୁ ଏଇ ପୁଷ୍ପମାନେ ମଧ୍ୟ ଫୁଟିକି ବଢ଼େଇଥାନ୍ତି। ଠିକ ଅଛି ପିଲାମାନେ? ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗ ତାର ଦେହଟି ଛୁଏଁ। କହିଲେ, ତମେ ସମସ୍ତେ ପୁରୀ ଯାଇଛ ପିଲାମାନେ? ପୁରୀରେ କ'ଣ ସମୁଦ୍ର ଅଛି। ସମୁଦ୍ରକୁ ଦେଖିଥିବ। ସମୁଦ୍ରରେ କ'ଣ କେତେ ଲହଡ଼ି ଏମିତି ମାରୁଥାଏ। ହେଲା, ଏଇ ଯୋଉ ଲହରୀ ମାରେ, ଏଇ ଲହରୀ ଯେମିତି ଆମର ଜନ୍ମଭୂମିର ପାଦକୁ ଧୋଇଦେଲା ପରି ମନେ ହୁଏ। କବି ସେଇ କଥାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। କାହାର? ଆମ ଜନ୍ମଭୂମିର ପାଦକୁ ଯେମିତି ଧୋଇଦେଲା ପରି ମନେ ହୁଏ। ଏବଂ ଏହି ଆମର ମାନେ ଏହି ଆମର ଜନ୍ମଭୂମି ମଧ୍ୟରେ ଝରଣା ଗୁଡ଼ିକ ମଧ୍ୟ ଅନେକ ଜାଗାରେ ବାହାରିକି ଯେମିତି ସେ କ'ଣ କହିବି, ନାଚି ନାଚି ତା ଚରଣ ଧୁଏ, ଝରଣା ଖେଳି ଖେଳିକା ଝରଣା କେତେ କହିଲେ, ଅନେକ ଝରଣା ବାହାରି ସେଥିରେ ଯେମିତି ଖେଳିଲା ପରି ସେମାନେ ବହି ଯାଉଛନ୍ତି। କୋଉଠି? ଏହି ଧରାପୃଷ୍ଠରେ। ଆଉ ଆମର ଏଇ ଧରାପୃଷ୍ଠର ଶୋଭାକୁ ମଧ୍ୟ ସେମାନେ ବର୍ଦ୍ଧନ କରିଛନ୍ତି। ହେଲା ପିଲେ? ନାଚି ନାଚିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। କାହାର? ଏହି ମାଟି ମାର ଦେହକୁ ଛୁଇଁଯାଏ। ଠିକ ଅଛି, ଆଗକୁ ଯିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ହସି, ସଭିଏ ମୋର ଭଉଣୀ ଭାଇ। ସେହି ଦେଶର ପଲ୍ଲୀପୁରେ, କୋଉ ଦେଶର? ଆମ ଭାରତ ବର୍ଷର ଗାଁ ଗହଳିରେ ଥିବା ପଲ୍ଲୀ, ପଲ୍ଲୀ ଯୋଉ ରହିଛି, ଗାଁ ଗହଳି ଯୋଉ ରହିଛି, ସେଇଠାରେ ଯେଉଁ ପିଲାମାନେ ଅଛନ୍ତି, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ କି ଆପଣାର ପରର ବିଚାର ନାହିଁ। ଏଠାରେ ସମସ୍ତେ ଆମର ନିଜର। ଠିକ ଅଛି? ଆପଣା ପର ବିଚାର ନାହିଁ, ସମସ୍ତଙ୍କ ସାଥିରେ ଆମେ ଖେଳି ବୁଲିକି ବଡ଼ ହେଇଥାଉ। ହେଲା? ସବୁରି ସାଥେ ଖେଳେ ମୁଁ ହସି, ସମସ୍ତେ ଆମର ଭଉଣୀ ଭାଇ। ସଭିଏ ମୋର ଭଉଣୀ ଭାଇ। ସଭିଏ ମାନେ କ'ଣ? ସମସ୍ତେ ଆମର ଭଉଣୀ ଭାଇ। ଠିକ ଅଛି? ବୁଝିହେଲା ପିଲାମାନେ? ଆଗକୁ ଦେଖିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। କହିଲେ, ଯେଉଁ ଜନ୍ମ ମାଟି ଆମକୁ ଏତେ ସ୍ନେହ ଶ୍ରଦ୍ଧା ଦେଇ, ଏତେ ସୁନ୍ଦର ଶୋଭା ମଧ୍ୟରେ, ଏତେ ସୁନ୍ଦର ତାର ସୌନ୍ଦର୍ଯ୍ୟ ମଧ୍ୟରେ ବଡ଼ କରିଛି, ତାହାରି ସୁଖକୁ ଆମେ ନିଶ୍ଚୟ ଚିନ୍ତା କରିବା କଥା। ତାରି ନିଶ୍ଚୟ ଆମେ ସେବା କରିବା କଥା। ତାହାରି ସେବା କରିବା ଆମର ନିଶ୍ଚୟ ସମସ୍ତଙ୍କର ଆଗ୍ରହ ହେବା କଥା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଯେତେବେଳେ ଆବଶ୍ୟକ ପଡ଼ିଲେ ଆମେ ଆମର ଜୀବନକୁ ମଧ୍ୟ ଢାଳିକି ଆମେ ତାହାର ସୁରକ୍ଷା ଦେବା। ଅର୍ଥାତ୍ ଆମେ ଜାଣିଛୁ, ଆମର ଚତୁଃପାର୍ଶ୍ୱରେ ଯେତେବେଳେ ବି କୌଣସି ଅସୁବିଧା ଆସେ, ତାହେଲେ ଆମେ ନିଶ୍ଚୟ ଏହାର ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ଆମ ପ୍ରାଣକୁ ମଧ୍ୟ ବଳି ଦେବାକୁ ଆମେ ପ୍ରତିଜ୍ଞା ନେବା ଉଚିତ। ତାହାରି ସୁଖ ପାଇଁ ଆମେ ଆମର ଜୀବନକୁ ଆମେ ବଳି ଦେବାକୁ ମଧ୍ୟ ପଛେଇବା ଉଚିତ ନୁହେଁ, ଯେହେତୁ ସେ ଆମକୁ ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବହୁଛି ନାହିଁ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାନେ ଜନନୀ ଓ ଜନ୍ମଭୂମି ଏମାନେ ଆମର ସବୁଠାରୁ ବଡ଼, ଏମାନେ ସ୍ୱର୍ଗ ସମାନ। ଏମାନଙ୍କଠୁ ଆଉ ବଡ଼ି କେହି ନାହାନ୍ତି। ଆମେ ସଦାସର୍ବଦା ଏମାନଙ୍କୁ ସମ୍ମାନ ଦେବା ଉଚିତ। ମାଆକୁ ଯେତେ ସମ୍ମାନ ଦେବା ଉଚିତ, ସେମିତି ଆମର ଜନ୍ମଭୂମିକୁ ମଧ୍ୟ ସମ୍ମାନ ଦେବା ଉଚିତ ଏବଂ ସଦାସର୍ବଦା ଆମ ପ୍ରାଣକୁ ୟା ପାଇଁ ଆବଶ୍ୟକ ପଡ଼ିଲେ ଢାଳିଦେବା ଉଚିତ। ଆମ ଶ୍ରଦ୍ଧାକୁ ଢାଳିଦେବା ଉଚିତ। ତାର ପ୍ରତି ଆମେ ସମ୍ମାନ ଦେବା ଉଚିତ। ତେଣୁ ପିଲାମାନେ, ମନେ ରଖ, ସେହି ମୋ ପ୍ରିୟ ଜନ୍ମଭୂମି କହି ଏହାର ଭାବାର୍ଥ ହେଉଛି ଯେ ଏଇ ଆମର ଜନ୍ମଭୂମିକୁ ଆମେ ସବୁବେଳେ ଶ୍ରଦ୍ଧା ଦେଇ ତାର ରକ୍ଷା କରିବାକୁ ଆମେ ଚେଷ୍ଟା କରିବା ଉଚିତ। ଠିକ୍ ଅଛି ପିଲାମାନେ?